ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଆଜି ଆମେ ଡିସକସନ୍ କରିବା ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚନ୍ସ ଏହିଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚନଟି କ'ଣ ରହିଛି ହ୍ଵାଟ୍ ଇଜ୍ ଦ ମେଜର୍ ଏମ୍ ଓ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ମେଜର୍ ଏମ୍ କ'ଣ ଏହାର ସଠିକ୍ ଅଂଶଟି ହେଉଛି ଟୁ ପ୍ରୋଭାଇଡ଼ ଏଲ୍ ପି ଜି କନେକ୍ସନ୍ସ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ମେଜର୍ ଏମ୍ ହେଉଛି ଏଲ୍ ପିଜି କନେକ୍ସନ୍ ପ୍ରୋଭାଇଡ଼ କରିବା ନେକ୍ସଟ୍ ହୁ ୱାଜ୍ ଦ ସେକେଣ୍ଡ ମ୍ୟାନ୍ ଅନ୍ ଦ ମୁନ୍ ଚନ୍ଦ୍ରକୁ ଯାଇଥିବା ସେକେଣ୍ଡ ମ୍ୟାନ୍ କିଏ ଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ବୁଜ୍ ଆଲଡ୍ରିନ୍ ତ ଚନ୍ଦ୍ରକୁ ଯାଇଥିବା ସେକେଣ୍ଡ ମ୍ୟାନ୍ ବୁଜ୍ ଆଲଡ୍ରିନ୍ ଥିଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ ଦ ଫାଷ୍ଟ ମ୍ୟାନ୍ ଟୁ ୱାକ୍ ଇନ୍ ଆଉଟର ସ୍ପେସ୍ ୱାଚ୍ ପ୍ରଥମେ କେଉଁ ମଣିଷ ଚାଲିକି ଆଉଟର ସ୍ପେସ୍କୁ ଯାଇଥିଲେ ଏହାର ସଠିକ୍ ଜିନିଷଟି ହେଉଛି ଆଲେକ୍ସେଇ ଲିଓନୋଭ୍ ତ ସେ କେବେ ଯାଇଥିଲେ ନା ମାର୍ଚ୍ଚ ଅଠର ମାର୍ଚ୍ଚ ଅଠର ଉଣେଇଶହ ପଞ୍ଚଷଠି ମସିହାରେ ଠିକ୍ ଅଛି ତ ପ୍ରଥମେ ଆଲେକ୍ସେଇ ଲିଓନୋଭ୍ ଆଉଟର ସ୍ପେସ୍କୁ ଚାଲିକି ଯାଇଥିଲେ କେବେ ଯାଇଥିଲେ ନା ମାର୍ଚ୍ଚ ଅଠର ଉଣେଇଶହ ପଞ୍ଚଷଠି ମସିହାରେ ନେକ୍ସଟ ହୁ ୱାଜ୍ ଦ ଫାଷ୍ଟ ୱମେନ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଏନି କଣ୍ଟ୍ରି ଅଫ୍ ଦ ୱାର୍ଲଡ଼ ବିଶ୍ୱରେ ଯେକୌଣସି ଦେଶରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ ବଢ଼ିଆ କୋଶ୍ଚନ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀମାଭ ବନ୍ଦର ନାୟକେ ତ ହେଉଛନ୍ତି ଶ୍ରୀଲଙ୍କାର ଠିକ୍ ଅଛି তো কোশ্চেনটা কোণ পচারি না বিশ্বের সি দেশের প্রথম মহিলা প্রাইম মিনিষ্টর বা প্রধানমন্ত্রী কি শ্রীমাভ বন্দর নাইকে সে হচ্ছেন শ্রীলঙ্কার তো এইটা মস ইম্পর্ট্যাট কোশ্চেন রব্য আপন মান একজামপ নেক্সট হুইচ অফ দ ফলোইং ইউরোপিয়ন স্টেটসম্যান ইজ নোনে এজ কু আইর চ্যাঞ্চেল যায় ଏହାର ସଠିକ୍ ଅଂଶଟି ହେଉଛି ଅଟୋଭନ୍ ବିସ୍ମାର୍କ ତ ଅଟୋଭନ୍ ବିସ୍ମାର୍କକୁ ଆଇରନ୍ ଚାଞ୍ଚଲର୍ କୁହାଯାଏ ନେକ୍ସଟ୍ ହୁ ଆଜ୍ ଦ ଏଡ଼ିଟର ଅଫ୍ କୌଟିଲ୍ୟଜ ଅର୍ଥଶାସ୍ତ୍ର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଏଡ଼ିଟର୍ କିଏ ଥିଲେ ଏହାର ସଠିକ୍ ଅଂଶଟି ହେଉଛି ଆର୍ ସାମଶାସ୍ତ୍ରୀ ଠିକ୍ ଅଛି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଏଡ଼ିଟର କିଏ ଥିଲେ ନା ଆର୍ ସାମଶାସ୍ତ୍ରୀ

ଏହାର ସଠିକ୍ ଆନ୍ସର୍ଟି ହେଉଛି କଳ୍ପନା ଚାୱଲା କଳ୍ପନା ଚାଓଲା ହେଉଛନ୍ତି ପ୍ରଥମ ଇଣ୍ଡୋ ଆମେରିକାନ୍ ୱେନ୍ ଯିଏକି ସ୍ପେସ୍ରେ ଏଣ୍ଟର କରିଥିଲେ ନେକ୍ସଟ୍ ଦ ଫାଷ୍ଟ ୱମେନ୍ ଟୁ ସୁମିତ୍ ମାଉଣ୍ଟ ଏଭରେଷ୍ଟ ଟୁ ୱାଇସ୍ୱାଜ ପ୍ରଥମେ କେଉଁ ମହିଳା ମାଉଣ୍ଟ ଏଭରେଷ୍ଟ ଦୁଇଥର ଚଢ଼ିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍ତୋଷ ୟାଦବ ତ ଥରେ ଚଢ଼ିଥିଲେ ଉଣେଇଶହ ବୟାନବେରେ ଆଉ ଥରେ ଉଣେଇଶହ ତେୟାନବେରେ ଠିକ୍ ଅଛି ତ ସନ୍ତୋଷ ୟାଦବ ହେଉଛନ୍ତି ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଦୁଇଥର ଚଢ଼ିଥିଲେ ଥରେ ଉଣେଇଶହ ବୟାନବେରେ ଆଉ ଥରେ ଉଣେଇଶହ ତେୟାନବେରେ ଠିକ୍ ଅଛି ଏଇଟା ମଧ୍ୟ ମଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିବ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ତ ଦେଖନ୍ତୁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ ତ ସବୁଦିନ ପାଠ ପଢ଼ନ୍ତୁ ସିଲେକ୍ସନ୍ ନେଇକି ଯିବେ ପାଠ ଏମିତି ଗୋଟିଏ ଜିନିଷ ତାକୁ ସବୁଦିନ ପଢ଼ିବା ପାଇଁ ପଡ଼ିବ ନେକ୍ସଟ ହୁ ଆଜ୍ ଦ ଫାଷ୍ଟ ଇଣ୍ଡିଆନ୍ ୱମେନ୍ ଟୁ ରିଚ୍ ଆଣ୍ଟାର୍କଟିକା ପ୍ରଥମେ କେଉଁ ଭାରତୀୟ ମହିଳା ଯିଏକି ଆଣ୍ଟାର୍କଟିକାରେ ପହଞ୍ଚିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ମହେଲ ମୂଷା ମହେଲ୍ ମୂଷା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଆଣ୍ଟାର୍କଟିକାରେ ପହଞ୍ଚିଥିଲେ ନେକ୍ସଟ୍ ହୁ ଆଜ୍ ଦ ଫାଷ୍ଟ ଓମେନ୍ ଟୁ ସ୍କେଲ୍ ଦ ମାଉଣ୍ଟ ଏଭରେଷ୍ଟ ପ୍ରଥମେ କେଉଁ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଜୁଙ୍କୁ ତବେଇ ସେ ହେଉଛନ୍ତି ଜାପାନର ଠିକ୍ ଅଛି ତ ସେ କେବେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ନା ମେଷୋହଳ ଉଣେଇଶହ ପଚସ୍ତର ମସିହାରେ ମେ ଷୋହଳ ଉଣେଇଶହ ପଞ୍ଚସ୍ତର ମସିହାରେ କୋଶ୍ଚେନଟା କ'ଣ ପଚାରିଛି ନା ପ୍ରଥମେ କେଉଁ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ଆନ୍ସର ହେଇଯିବ ଜୁଙ୍କୁ ତବେଇ ସେ ହେଉଛନ୍ତି ଜାପାନର କେବେ ଚଢ଼ିଥିଲେ ନା ମେଷୋହଳ ଉଣେଇଶହ ପଚସ୍ତର ମସିହାରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ରହିଛି

ତେରତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଥିଲେ ଡକ୍ଟର ବିଜୟ କେଲକର ତେରତମ ଫାଇନାନ୍ସ କମିଶନ୍ ହେଇଥିଲା ଦୁଇହଜାର ଦଶରୁ ପନ୍ଦର ନେକ୍ସଟ୍ ଦ ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଟୁ ଭିଜିଟ୍ ସିଆଚିନ୍ ୱାଚ୍ ପ୍ରଥମେ କେଉଁ ପ୍ରାଇମ୍ ମିନିଷ୍ଟର ସିଆଚିନ୍ ଭିଜିଟ୍ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ମନମୋହନ ସିଂ ମନମୋହନ ସିଂ ହେଉଛନ୍ତି ପ୍ରଥମ ପ୍ରାଇମ୍ ମିନିଷ୍ଟର ଯିଏକି ସିଆଚିନ୍ ଭିଜିଟ୍ କରିଥିଲେ ନେକ୍ସଟ

ସମସ୍ତ ସାତଟି ମେଜର୍ ସିଜ୍ ପହଁରିଥିଲେ ବା ସୁଇମ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ବୁଲା ଚୌଧୁରୀ ବୁଲା ଚୌଧୁରୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ସମସ୍ତ ସାତଟି ମେଜର୍ ସିଜ୍ ସୁଇମ କରିଥିଲେ ବା ପହଁରିଥିଲେ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍ ଆପଣମାନେ ଯଦି ସପୋର୍ଟ କରିବେ

দ ফাস্ট ওমেন চিফ মিনি অফ এনী স্টেট অফ ইন্ডিয়া ওয়াচ ইন্ডিয়ার যেকোন স্টেটরে প্রথম মহিলা চিফ মিনি এর সঠিক এনসরটি হচ্ছে সুচেতা ক্রিপালো তো সে প্রথম ওমেন চিফ মিনি টাইম পিরড হচ্ছে উনিশশো তেষটির সতষটির উনিশশো তেষট্ রু সতষি ঠিক আছে তো কোয়েশ্চেন্টে রাজ্যের প্রথম ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ ନା ସୁଚେତା କ୍ରିପାଲନୀ ସେ ୟୁପିରେ ପ୍ରଥମ ୱମେନ୍ ଚିଫ୍ ଚିଫ୍ ମିନିଷ୍ଟର ଥିଲେ ଟାଇମ୍ ପିରିୟଡ଼୍ ହେଉଛି ଉଣେଇଶହ ତେଷଠିରୁ ସତଷଠି ଠିକ୍ ଅଛି ନେକ୍ସଟ୍ ଦ ଫାଷ୍ଟ ସାଟେଲାଇଟ୍ ଅଫ୍ ଦ ୱାର୍ଲଡ଼ ୱାଜ୍ ଲଞ୍ଚଡ଼ ବାଇ ବିଶ୍ୱରେ ପ୍ରଥମ ସାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋଭିଏତ୍ ୟୁନିଅନ୍ ତ ସେ ସାଟେଲାଇଟ୍ର ନାମ କ'ଣ ଥିଲା ସ୍ପୋଟନିକ୍ ୱାନ୍ ସ୍ପଟନିକ ୱାନ୍ କେତେ ମସିହାରେ ଲଞ୍ଚ କରିଥିଲା ଉଣେଇଶହ ସତାବନ ମସିହାରେ ଠିକ୍ ଅଛି ତ କୋଶ୍ଚନଟା କ'ଣ ପଚାରିଛି ନା ବିଶ୍ୱରେ ପ୍ରଥମେ କେଉଁ ଦେଶ ସାଟେଲାଇଟ୍ ଲଞ୍ଚ କରିଥିଲା ଆନ୍ସର ହେଇଯିବ ସୋଭିଏତ୍ ୟୁନିଅନ୍ ତ ସେ ସାଟେଲାଇଟ୍ର ନାଁ ଥିଲା ସ୍ପୋଟନିକ୍ ୱାନ୍ କେତେ ମସିହାରେ ସୋଭିଏତ୍ ୟୁନିଅନ୍ ଲଞ୍ଚ କରିଥିଲା ନା ଉଣେଇଶହ ସତାବନ ମସିହାରେ ଠିକ୍ ଅଛି ନେକ୍ସଟ

ଏହାର ସଠିକ୍ ଆନ୍ସଟି ହେଉଛି ଛବିଶ ନଭେମ୍ବର ଠିକ୍ ଅଛି ତ ପ୍ରତ୍ୟେକ ବର୍ଷ ନଭେମ୍ବର ଛବିଶ ତାରିଖ ଆମେ କନଷ୍ଟିଟ୍ୟୁସନାଲ୍ ଡେ ବା ସମ୍ବିଧାନ ଦିବସ ପାଳନ କରିଥାଉ ନେକ୍ସଟ୍ ହୁ ୱାଜ୍ ଫେମସ୍ ଏଜ୍ ଦ ଗାନ୍ଧୀ ଅଫ୍ ଆଫ୍ରିକା ଆଫ୍ରିକାର ଗାନ୍ଧୀ ଭାବେ କିଏ ପ୍ରସିଦ୍ଧ ଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ନେଲସନ୍ ମାଣ୍ଡେଲା ଆଫ୍ରିକାର ଗାନ୍ଧୀ ଭାବେ ନେଲସନ୍ ମାଣ୍ଡେଲା ଫେମସ୍ ବା ପ୍ରସିଦ୍ଧ ଥିଲେ ନେକ୍ସଟ হু আজ দ্য ফার্টন্ডিয়ান সেক্রেটারি জেনে অফ কমনওয় কমনওয়ারে প্রথম ভারতীয় সেক্রেটারি জেনে রল কি এর সঠিক আনসরটি হচ্ছে প্রথম ভারতীয় সেক্রেটারি জেনে রল কমলেশ শর্মা নেক্সট হু আজ লেডি আইপিএস অফিসার অফ ইন্ডিয়া ইন্ডিয়ার লেডি আইপিএস অফিসর কি এর সঠিক কিরণ বেদী তো ইন্ডিয়র প্রথম লেডিফ অফিস কিরণ বেদী ঠিক আছে নেক্সট হু বুক অরজিন অফ স্পেসিজ অরিজিন অফ স্পেসিজ বুক কি এর সঠিক অংশটি হচ্ছে ঠিক তো অরিজিন অফ বুক চারলেস ডার্বি লিখিলে নেক্সট হুইজ দ্য বুক সিটি অফ জয় सिटी अफ जई बुक्ए लिखि थे क्वेश्चन टी होमवर्क दूसरी ए क्वेश्चन टी कमेट बक्स कमेंट करवाई पड़ो आज टी आपण मैं कमी लागिला जदि भल लागिला ताले गुटे लाइक कर दिवत सहित फेसबुक सब ह्वाटप शेयर कर दिंटू आई वीडियो सब चैनल को सब्सक्राइब करी बेल आइकन को प्रेस कर रखुदू आजपे ये रखुचि जय जगन्नाथ